କୂଅ ଭିତରୁ ଉଦ୍ଧାର ହେଲା ପୂର୍ବତନ ମହିଳା ସରପଞ୍ଚ ଓ ତାଙ୍କ ଚୌକିଦାର ସ୍ୱାମୀଙ୍କ ମୃତଦେହ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟୋଡ଼ି ବ୍ଲକ କେ ବାଲିପାଳ ପଞ୍ଚାୟତରେ। ସୂଚନା ଅନୁଯାୟୀ ଏହି ପଞ୍ଚାୟତର ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ଉଭୟ ମୟୂରନାଚ ଗାଁରେ ରହୁଥିବା ବେଳେ ବୁଧବାର କିଛି ଗାଁ ଲୋକେ ତାଙ୍କ ଘରକୁ କୌଣସି କାମରେ ଯାଇଥିବା ବେଳେ ଘରେ କେହି ଲୋକ ନଥିବା ଦେଖି ଗ୍ରାମ ରକ୍ଷୀଙ୍କ ନାମ ଧରି ଡାକିଥିଲେ। କେହି ନ ଶୁଣିବାରୁ ତାଙ୍କ ବାଡ଼ିକୁ ଯାଇଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବା ଦେଖିବା ସହ କୂଅରେ ରମ୍ଭା ପାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଜ୍ଞା, ଏଇଟା ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖେଇଲା ପରେ ଆମେ ଜିନିଷଟା ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖେଇଥିଲେ, କିନ୍ତୁ 2 ଜଣଙ୍କ ଲାଶ ଆମେ ଦେଖିଲୁ। ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ନା ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିଆରେ ବୋଲି ଏଇ ଏତିକି ଜିନିଷ ଜାଣିଛୁ। ଆମର ସନ୍ଦେହଜନକ ଅଛି, ସେ ସେଠି ରହିଥିଲେ। ସେ ରହିଲେଣି ଆଜ୍ଞା 40 45 ବର୍ଷ ପୂର୍ବରୁ ସେ ରହିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲା। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ସେ ସ୍ୱାମୀ ସ୍ତ୍ରୀ 2 ଜଣ ବହୁତ ପରୋପକାରୀ ମିଷ୍ଟାଭାଷୀ ଲୋକ ଥିଲେ। ବିଜୁ ଜନତା ଦଳର ସରପଞ୍ଚ ଥିଲେ ସେ 17ରୁ 22 ଏବଂ ଜଣେ ସକ୍ରିୟ ସେ ସଦସ୍ୟ ଥିଲେ ବିଜୁ ଜନତା ଦଳର। ଆମେ ସମସ୍ତେ ଭାରି ଦୁଃଖିତ ଏବଂ ଭାଙ୍ଗି ପଡ଼ିଛୁ ତାଙ୍କର ଏଇ ଯେଉଁ ହତ୍ୟାକାଣ୍ଡକୁ ନେଇ। ଶୁଣୁଛୁ ଆମେ କିଛି ଦିନ ତଳେ ଯେ କ'ଣ ଜମିବାଡ଼ିକି ନେଇକି କାହା ସହିତ ଗୋଟେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ଆମେମାନେ ସମସ୍ତେ ସନ୍ଦେହ କରୁଛୁ ୟା ପିଛରେ କୌଣସି ରାଜନୈତିକ ଶତ୍ରୁତା ଥାଇପାରେ। ତେଣୁ ଆଶା କରୁଛୁ, ପୋଲିସ ପ୍ରଶାସନ ନିକଟରେ ପ୍ରାର୍ଥନା କରୁଛୁ ଯାହାର ଉପଯୁକ୍ତ ସତ୍ୟାସତ୍ୟ ଅନୁସନ୍ଧାନ କରି ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ସକାଳୁ ପୋଲିସ ଶବ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ପୂର୍ବରୁ କିଛି ଲୋକଙ୍କ ସହିତ ତାଙ୍କର ଶତ୍ରୁତା ଥିବା କହିଛନ୍ତି ସମ୍ପର୍କୀୟ। ରାଜନୈତିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରିଛନ୍ତି ରାଜନେତା। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।